ଜହ୍ନମାମୁରୁ ଗପଟିଏ। ପୁରାଣର ବାଳକ କ୍ରମରେ ପ୍ରକାଶିତ ପ୍ରହ୍ଲାଦ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ହିରଣ୍ୟକଶିପୁ ଯେତେବେଳେ ବ୍ରହ୍ମାଙ୍କଠାରୁ ବରଲାଭ ଇଚ୍ଛାରେ ତପସ୍ୟା କରିବାକୁ ଗଲା, ସେତେବେଳେ ତାର ପତ୍ନୀ ଥିଲା ଗର୍ଭବତୀ। ହଠାତ୍ ଦେବତା ଓ ଦାନବମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଦାନବ ଦଳର କେହି ଶକ୍ତିଶାଳୀ ନେତା ନଥିବାରୁ ସେମାନେ ହାରିଗଲେ। ବିଜୟ ଲାଭ ପରେ ଦେବରାଜ ଇନ୍ଦ୍ର ହିରଣ୍ୟକଶିପୁର ପତ୍ନୀ ଲୀଳାବତୀକୁ ପାଇଲେ ବନ୍ଦୀ ରୂପେ। ନାରଦଙ୍କ ଅନୁରୋଧ କ୍ରମେ ସେ ଲୀଳାବତୀଙ୍କୁ ମୁକ୍ତି ଦେଲେ, କାରଣ ଗର୍ଭବତୀ ନାରୀ ଅବଧ୍ୟ। ତାପରେ ନାରଦ ଲୀଳାବତୀଙ୍କୁ ନେଇ ନିଜ ଆଶ୍ରମକୁ ଚାଲିଗଲେ। ସେଠାରେ ସେ ପ୍ରତିଦିନ ତାକୁ ତତ୍ତ୍ୱଜ୍ଞାନ ଶିକ୍ଷା ଦେଉଥାନ୍ତି। ସେସବୁ ଲୀଳାବତୀର ଗର୍ଭସ୍ଥ ଶିଶୁ ପ୍ରହ୍ଲାଦ ଶୁଣୁଥାଏ, ତେଣୁ ସେ ମୂଳରୁ ହିଁ ବିଷ୍ଣୁ ଭକ୍ତ ହୋଇ ଜନ୍ମ ନେଲା। ତାପରେ ସମୟକ୍ରମେ ହିରଣ୍ୟକଶିପୁକୁ ବ୍ରହ୍ମା ଦେଖାଦେଲେ ଓ ବର ଦେଲେ ଯେ କୌଣସି ମଣିଷ ଦ୍ୱାରା ବା କୌଣସି ପରିସ୍ଥିତିରେ ତାର ମୃତ୍ୟୁ ହେବ ନାହିଁ। ବରପ୍ରାପ୍ତ ହୋଇ ସେ ଫେରିଆସିଲା। ତାପରେ ନାରଦଙ୍କ ଆଶ୍ରମରୁ ସ୍ତ୍ରୀ ଓ ପୁଅଙ୍କୁ ନେଇ ଘରକୁ ଗଲା। ସେଠାରେ ପହଞ୍ଚି ସେ ପ୍ରହ୍ଲାଦକୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁଅ ଚଣ୍ଡାମାର୍କ ପାଖକୁ ଶିକ୍ଷା ଲାଭ ପାଇଁ ପଠାଇଲା। ପ୍ରହ୍ଲାଦ ଅଳ୍ପ ସମୟ ମଧ୍ୟରେ ସବୁ ଶାସ୍ତ୍ର ଅଧ୍ୟୟନ କଲା। ଛୁଟି ସମୟରେ ସାଥୀମାନଙ୍କୁ ବସି ବେଦାନ୍ତ ଓ ବିଷ୍ଣୁ ଭକ୍ତି ବିଷୟ ବୁଝାଏ। ଗୁରୁ ଯେତେ ବୁଝାଇଲେ ସେପରି ନ କରିବାକୁ ଅତି ଉତ୍ସାହରେ ସେ କିଛି ମାନେ ନାହିଁ। ଥରେ ହିରଣ୍ୟକଶିପୁ ନିଜ ପୁତ୍ରର ବିଦ୍ୟା ପରୀକ୍ଷା ନେବାକୁ ଚାହିଁଲା। ସେ ପ୍ରହ୍ଲାଦକୁ ଡାକି ପଠାଇଲା। ପ୍ରହ୍ଲାଦ ଆସି ପହଞ୍ଚିବାରୁ ତାକୁ କୋଳରେ ବସାଇ ଆଦର କରି କହିଲା ଶିଖିଥିବା କବିତାଟିଏ ଆବୃତ୍ତି କରିବାକୁ। ପ୍ରହ୍ଲାଦ ମଧ୍ୟ ଆନନ୍ଦରେ ଗଦ୍ଗଦ୍ ହୋଇ ଅତି ଭକ୍ତିର ସହିତ ଶ୍ରୀ ବିଷ୍ଣୁଙ୍କର ସ୍ତୁତିଗାନ କଲା। ସେସବୁ ଶୁଣି ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଲା, ବତ୍ସ, ବିଷ୍ଣୁ ହେଲେ ଦେବତାମାନଙ୍କର ଦେବତା, ଆମର ଶତ୍ରୁ। ବର୍ତ୍ତମାନ ମୁଁ ହେଉଛି ତିନି ଲୋକର ପ୍ରଭୁ, ତେଣୁ ତୁ କେବେ ହେଲେ ଭୁଲରେ ବି ବିଷ୍ଣୁଙ୍କର ସ୍ତୁତିଗାନ କରିବୁ ନାହିଁ। କିନ୍ତୁ ପ୍ରହ୍ଲାଦ ବିଷ୍ଣୁ ଭକ୍ତି ଛାଡ଼ିପାରିଲା ନାହିଁ। ପିତା ଓ ଗୁରୁ ଦୁହେଁ ମିଶି ମଧ୍ୟ ତାର ପରିବର୍ତ୍ତନ କରିପାରିଲେ ନାହିଁ। ହିରଣ୍ୟକଶିପୁ ଭାବିଲା ପ୍ରହ୍ଲାଦ ତା ବଂଶର କଳଙ୍କ, ତେଣୁ ତାକୁ ମାରିଦେବା ପାଇଁ ମନେ ମନେ ସ୍ଥିର କରି ନାନା ଉପାୟ ପାଞ୍ଚିଲା। ତାକୁ ନେଇ ପାହାଡ଼ ଉପରୁ ତଳକୁ ଫୋପାଡ଼ିଲା, ସାପ ମୁହଁରେ ଦେଲା, ହାତୀ ପାଦ ତଳେ ଗଡ଼ାଇଲା, କିନ୍ତୁ କିଛି ଲାଭ ହେଲା ନାହିଁ। ହିରଣ୍ୟକଶିପୁ ସାମ ଦମ ଦଣ୍ଡ ଭେଦ ନିର୍ବିଶେଷରେ ଯେତେ ଯାହା ଚେଷ୍ଟା କଲା ସବୁ ବ୍ୟର୍ଥ ପ୍ରମାଣିତ ହେଲା। ପ୍ରହ୍ଲାଦ ମଲା ନାହିଁ କି ବିଷ୍ଣୁ ସ୍ତୁତି ବନ୍ଦ କଲା ନାହିଁ। ଶେଷକୁ ହିରଣ୍ୟକଶିପୁ ପୁତ୍ର ସାମ୍ନାରେ ହରିଙ୍କୁ ସଂହାର କରି ନିଜର ବଡ଼ପଣ ପ୍ରମାଣିତ କରିବା ପାଇଁ କହିଲା, ହରି କେଉଁଠି ଥାନ୍ତି? ସେ ତ ସବୁଠାରେ ଥାନ୍ତି। ପ୍ରହ୍ଲାଦ ଉତ୍ତର ଦେଲା, କ'ଣ ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି? ଏହା କହି ହିରଣ୍ୟକଶିପୁ ନିଜ ଗଦାରେ ସ୍ତମ୍ଭକୁ ଭାଙ୍ଗିଦେଲା। ଭଙ୍ଗା ସ୍ତମ୍ଭ ଭିତରୁ ପ୍ରକଟ ହେଲେ ନରସିଂହ ମୂର୍ତ୍ତି। ସେ ବ୍ରହ୍ମାଙ୍କ ବରର ସମସ୍ତ ସର୍ତ୍ତକୁ ବଜାୟ ରଖି ହିରଣ୍ୟକଶିପୁକୁ ବିଦାରଣ କରି ମାରିଲେ। ଲେଖାଟି ଜହ୍ନମାମୁର ଅଗଷ୍ଟ 1979 ସଂଖ୍ୟାରେ ପ୍ରକାଶିତ ହୋଇଥିଲା।